ପଡ଼ିବ ନା ବନ୍ଧନ ଥିବ ଆମ ପଢ଼ା ଲେଖାରେ ସରି କିଏ ସେ ହେବ ଆଉ ନଥିବ ପ୍ରଶ୍ନ ଆମ ଭାଷା ଅଙ୍କରେ ଜୀବନ ବାଟରେ ସବୁ ସ୍ୱପ୍ନ ଝରିବ କ ଖ ଗ ଘ ହେଉ ଅବା 1 2 3 ଅ ଆ ଇ ହେଉ ଅବା କକା କି ଶିଖିବା ପାଇଁ ମୋର ଭୟ ନଥିବ ଏଇ ମୋ ଓଡ଼ିଶା ଭୂଇଁରେ ଶିକ୍ଷାର ଦୀପନୀତି ଜଳି ଉଠିବ ଅପଢ଼ା ପିଲା କିଏ ଜଣେ ନଥିବ ସବୁ ପିଲା ଏ ପାଠ ପଢ଼ିବେ ନିଜର ଭାଗ୍ୟ ନିଜେ ଗଢ଼ିବେ ଆମ ପଢ଼ା ଲେଖା ଓଡ଼ିଶା ଆମ ପ୍ରିୟ ନିପୁଣ ଓଡ଼ିଶା ଆମ ପଢ଼ା ଲେଖା ଓଡ଼ିଶା ଆମ ପ୍ରିୟ ନିପୁଣ ଓଡ଼ିଶା ଶିକ୍ଷାର ପରିପୂର୍ଣ୍ଣ ଓଡ଼ିଶା ନୂତନ ନିପୁଣ ଓଡ଼ିଶା ଇତିହାସ ରଚିବ ଓଡ଼ିଶା ଇତିହାସ ଲେଖିବ ଓଡ଼ିଶା ନିପୁଣ ଓଡ଼ିଶାର ସ୍ୱପ୍ନ ଓ ଭାବନା ସବୁ ପିଲା ଶିଖିବେ ଭାଷା ଓ ଗଣନା।